ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଲିପି ପୁଷ୍ପା ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ପ୍ରେମ କାହାଣୀ। ମୋ କାହାଣୀର ନାମ ପ୍ରେମର ରାସ୍ତା। ମୋ କାହାଣୀର ନାୟିକା ହେଉଛି ଶିଖା। ଶିଖା ଗୋଟେ ସାଧାରଣ ଝିଅ, ସବୁବେଳେ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖୁଥାଏ। ଆଉ ଶିଖାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଡେଲି ନ୍ୟୁଜ୍ ପେପର ପଢ଼ିବା। ଖାଇବା ପଛେ ଭୁଲିଯିବ, ହେଲେ ନ୍ୟୁଜ୍ ପେପର ପଢ଼ିବା ଟୋଟାଲି ଆଜି ପର୍ଯ୍ୟନ୍ତ ଭୁଲିନି ଶିଖା। ରବିବାର ଦିନ 3 ପ୍ରକାର ନ୍ୟୁଜ୍ ପେପର ମଗାଏ ଶିଖା, ଏବଂ ତା ସହିତ ସାପ୍ତାହିକ ମଧ୍ୟ। ନ୍ୟୁଜ୍ ପେପରର ସବୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସହିତ ସୁନ୍ଦର ସୁନ୍ଦର କବିତା ଗୁଡ଼ିକୁ କାଟିକି ନିଜ ଡାଏରୀରେ ସାଇତି ରଖୁଥିଲା ଶିଖା। ମାତ୍ର ଆଜିର ସାପ୍ତାହିକ ପଢ଼ୁ ପଢ଼ୁ କବିତାଟିଏ ପାଖରେ ସ୍ତବ୍ଧ ହୋଇଯାଏ ଶିଖା। ଅଧା ପଢ଼ାରୁ ତଳକୁ ଯାଇ ସିଧା ଦେଖେ କବିଙ୍କ ନାମ, ମନୋଜ କୁମାର ମହାନ୍ତି। ନାମଟିକୁ ପଢ଼ୁ ପଢ଼ୁ ହସ ଖେଳିଯାଏ ଶିଖାର ଓଠରେ। ଆକ୍ଚୁଆଲି ସେ କବିତାର ପ୍ରତିଟି ଶବ୍ଦ ଶିଖାର ମନକୁ ବେଶ ଭଲ ଭାବରେ ଛୁଇଁଥିଲା। କବିତାର ପ୍ରତିଟି ପଦରେ ବିଶେଷ ଭାବେ ଆକର୍ଷିତ ହୋଇଥିଲା ଶିଖା। କାହିଁକି କେଜାଣି ତାକୁ ଏତେ ପସନ୍ଦ ଆସିଥିଲେ ଏଇ ଅଜଣା ମହାଶୟ ଜଣକ। ଏଇଠି ଗୋଟେ କଥା କହି ରଖେ, ଶିଖା ଏମିତି ଗୋଟେ ଝିଅ ଯିଏ ତା ମନରେ କୌଣସି କଥାକୁ ଲୁଚାଇ ରଖିପାରେନି। ସବୁ କଥା ତାର ଶୈଶବରୁ ବାନ୍ଧବୀ ଶ୍ରାବଣୀ ପାଖରେ ବ୍ୟକ୍ତ ନ କରି ସାରିବା ପର୍ଯ୍ୟନ୍ତ ଶାନ୍ତ ହୁଏନି ଶିଖା। ଏକଥା ମଧ୍ୟ କହିବାରେ ଟିକେ ବି ସଂକୋଚ କରିନଥିଲା ଶିଖା। ଆଉ ଶିଖାର କଥା ଶୁଣୁ ଶୁଣୁ ହସି ହସି ଗଡ଼ିଯାଏ ଶ୍ରାବଣୀ। କୁହେ, ଆଲୋ ମେଣ୍ଢି, ଏ ବା କୋଉ ପ୍ରକାର ପ୍ରେମ? ଏ କେବଳ ଆକର୍ଷଣ। ଶ୍ରାବଣୀ ପାଖରୁ ଏମିତି କଥା ଶୁଣି ମନ ଭାଙ୍ଗିଯାଏ ଶିଖାର। ଚୁପଚାପ ନିଜ ଘରକୁ ପଳେଇ ଆସେ ସେ। ଏବେ ସାପ୍ତାହିକ ଆଣିବା ମାତ୍ରେ ଶିଖା ଖୋଜିବାଲି ମନୋଜର କବିତା। ମାତ୍ର ଆଜି ସାପ୍ତାହିକରେ ଯାହା ଦେଖେ ଶିଖା ଖୁସିରେ ଅଧୀର ହୋଇପଡ଼େ। ବିଶ୍ୱାସ କରିପାରେନି ସେ। ଆଜିର ସାପ୍ତାହିକରେ ମନୋଜର କବିତା ସହ ତା ଫୋନ୍ ନମ୍ବର ଏବଂ ଠିକଣା ମିଳିଯାଇଛି ଶିଖାକୁ। ୟାଠୁ ଖୁସିର କଥା ଆଉ କ'ଣ ବା ହୋଇପାରେ ଶିଖା ପାଇଁ? ସନ୍ଧ୍ୟାବେଳେ ଶ୍ରାବଣୀ ପାଖକୁ ଯାଇ ସବୁ କଥା କୁହେ ଶିଖା, ଏବଂ ଅଳି କରେ ମନୋଜକୁ ଟିକେ କଲ୍ କରିବା ପାଇଁ। ଶିଖାର ଏ ପ୍ରକାର ପାଗଳାମି ଦେଖି ପ୍ରଥମେ ରୋକଠୋକ ମନା କରିଦିଏ ଶ୍ରାବଣୀ। ମାତ୍ର ସେ ବିଚାରି କ'ଣ ବା କରିବ? ନିଜ ପ୍ରିୟ ସାଙ୍ଗ ଶିଖାର ଅଳି ସାମ୍ନାରେ ସର୍ବଦା ହାର ମାନିଛି ଶ୍ରାବଣୀ। ଆଉ ଦୁଃଖ ଦେଖିଲେ ମହମ ପରି ତରଳି ବି ଯାଇଛି। ତାପରେ ସାହସ କରି ଫୋନ୍ ଲଗାନ୍ତି ମନୋଜକୁ। ମାତ୍ର ଏ କ'ଣ, କେହି ବି ଉତ୍ତର ଦେଉନାହାନ୍ତି। ଶିଖା ଓ ଶ୍ରାବଣୀ କୋଉ ବା ଛାଡ଼ିବା ଛୁଆ, ବାରମ୍ବାର କଲ୍ କରି ଚାଲିଲେ ମନୋଜକୁ। ଶେଷରେ ହତାଶ ମଧ୍ୟ ହେଲେ। ଶ୍ରାବଣୀ କହେ, ଏ ଶିଖା, କୋଉ ଭଳିଆ କେୟାରଲେସ୍ ଛୁଆକୁ ଭଲ ପାଇଛୁ କହିଲୁ? ଯିଏ ଫୋନ୍କୁ ସାଇତିକି ରଖିପାରୁନି, ତତେ ବା କେମିତି ସାଇତିକି ରଖିବ ସିଏ? ଠିକ୍ ସେହି ସମୟରେ ବାଜି ଉଠେ ଫୋନ୍, ଆଉ ଆସିଥାଏ ମନୋଜର କଲ୍। ୟା ପରେ କ'ଣ ହେଲା ଆମେ ଜାଣିବା ନେକ୍ସଟ ପାର୍ଟରେ। Thank you.